ତମ ଅପେକ୍ଷା କରି ବସିଛି ଏଠି। ହଁ ହଁ ଏଇ ବା ସିଧା ଏଇ ସିଧାର ଦେଇ ଆଗରେ ବସିଛି। ଆଉ ତମ ପରା ତା ଗାର୍ଲଫ୍ରେଣ୍ଡ ଦାୟିତ୍ୱ ନେଇଥିଲ କେତେ ଦୂର ଗଲା? ଓ ଆଇ ଏମ୍ ଭେରି ସରି, ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ରାତିରେ ସେ କାମଟା କରିଦେବି। ଆଉ କେମିତି କରିବ? ଆରେ ତମେ ତ ତା ବିଷୟରେ କିଛି ଜାଣିନ, ତା ସାଙ୍ଗରେ କଥା ହେବା ଆଗରୁ ପୁରା କେସ୍ ହିଷ୍ଟ୍ରି ଜାଣିବା ଦରକାର ନା ନାହିଁ? ହଁ ସେଟା ତ ଠିକ୍ କଥା, ତା ସହିତ କଥା ହେବା ଆଗରୁ ତା ବିଷୟରେ ଦୁଇ ତିନିଟା କ୍ଲୁ ଜାଣିବା ଦରକାର। ହଁ ସିଦ୍ଧାର୍ଥ, ତମ ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା? ଲାଜ କରୁଛି। ଲାଜ କରୁଛ ଝିଅମାନଙ୍କ ପରି? ସିଦ୍ଧାର୍ଥ କହ ନା, ତମେ ଦୁଇ ଜଣ ଫାଷ୍ଟ କୋଉଠି ଦେଖା ହେଲ, କେମିତି ଦେଖା ହେଲ? କହନା କୋଉଠି ଦେଖା ହେଲା? ଆବେ ସେଇଟା ବି ମୁଁ କହିବି। ଆଚ୍ଛା ସେ କ'ଣ ହେଇଛି କି, ମାର୍କେଟରେ ଗହଳି ବହୁତ ହେଇଥିଲା, ଗହଳି ଭିତରେ ଗୋଟେ ଝିଅ। ଆଚ୍ଛା ତମେ ରୁହ, ସିଦ୍ଧାର୍ଥ ତମେ କୁହ। ମୁଁ ଆକ୍ଚୁଆଲି ଦିନେ ସକାଳୁ ସକାଳୁ ମୁଁ ଯାଉଥାଏ, ସିଏ ଆସୁଥାଏ, ମୁଁ ଯାଉଥାଏ, ସିଏ ଆସୁଥାଏ, ମୁଁ ଯାଉଥାଏ, ସିଏ ଆସୁଥାଏ, ମୁଁ କ'ଣ ଯାଉଥାଏ ଆସୁଥାଏ। ତାପରେ କ'ଣ ହେଲା? ଏଟା କ'ଣ ଫରେନ୍ ଯୋଡ଼ି ବକ ଭଳିଆ ବିଚ୍ ରୋଡ଼ରେ ବୁଲୁଛ? ଜରା ପିଛା ମୁଡ଼। ଥ୍ୟାଙ୍କ ୟୁ। ତାପରେ ତାପରେ କ'ଣ ହେଲା? ତାପରେ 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 ପୁଣି ତାପରେ କ'ଣ ହେଲା? ତାପରେ ଆଉ କ'ଣ ହବ, ଗୋଟେ ସରୁ ଚଟକଣିଟେ ମାରିଲା ଆଉ। ତାପରେ କ'ଣ ହେଲା କହ, କୁହ। ମୁଁ କହୁଛି ଶୁଣ, ସେଦିନ ଥପ୍ପଡ଼ ମାରିଲି, ମୁଁ ବହୁତ ଅନୁତାପ କଲି। ତାପରେ ତାଙ୍କୁ ସରି କହିବାକୁ ଖୋଜି ଖୋଜି କଫି ସପ୍ରେ ପାଇଲି। ସେଦିନ ବାଇ ମିଷ୍ଟେକ୍ ଗୋଟେ ଭୁଲ ହେଇଗଲା, ଆଇ ଏମ୍ ରିଲି ସରି। ନାଇଁ ନାଇଁ ଇଟ୍ସ ଓକେ, ଇଟ୍ସ ଓକେ। ମ୍ୟାଡ଼ାମ ଟିକେ ସେପଟକୁ ଆସୁନାହାନ୍ତି, ସେପଟେ ଚେୟାର ଫାଙ୍କା ଅଛି ତ, ଆପଣ ଯାହା ମାଗିବେ ମୁଁ ଫ୍ରିରେ ଦେବି। ପଛୁଆ ଗୋଇଠା ଖାଇଛୁ, ଏପଟେ ଆକ୍ସନ୍ କଲେ ସେପଟେ କ'ଣ ରିଆକ୍ସନ୍? ଏ ତମର କ'ଣ ହେବେ କି? ଆବେ ସିଏ ମୋର ଗର୍ଲଫ୍ରେଣ୍ଡ, ଚାଲ ଏଇ ଡେଡବଲ ଆଉ ଗୋଟେ ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍। ଆଇ ଏମ୍ ଭେରି ସରି, ମୁଁ ତୁମକୁ ଗର୍ଲଫ୍ରେଣ୍ଡ ବୋଲି କହିଲି, କିଛି ମାଇଣ୍ଡ କଲ କି? ହଁ ମାଇଣ୍ଡ କଲି, ମିଛରେ ବୋଲି କାଇଁ କହିଲ? ମୁଁ ତ ସତରେ ତମ ଗର୍ଲଫ୍ରେଣ୍ଡ। ନେକ୍ସଟ ଟାଇମ୍ ଠୁ ମୁଁ ତମକୁ ୱାଇଫ୍ ବୋଲି ଡାକିବି। ଏବେ ଦେଖା ହେଲା, ପ୍ରେମ ହେଇଗଲା, ତମର ମୋର ଯୋଡ଼ି ଖୁବ ବଢିଆ ଜମିବ। ତମର ବି ମୋ ଭଳି କଥା ଗୁଡା କାଟୁ କାଟୁ। ଆଉ ଡେରି କାଇଁ କରୁଛ, ଗୀତ ବୋଲ। ଚଷମା ଢାଙ୍କିନି କାନ୍ଧରେ ଝୁଲେ ବସ୍ତାନି ରାପ୍ ଚିକ୍ ଷ୍ଟାଇଲି।